ତ ହାଏ ଫ୍ରେଣ୍ଡସ୍, ଆପଣ ତ ସମସ୍ତେ ଜିଓ ଜାଣିଥିବେ, ଆଉ ଏକଥା ବି ଜାଣିଥିବେ ଭାଇ, ଜିଓ ଅଛି ମାନେ ଗୋଟିଏ ପରେ ଗୋଟିଏ ଅଫର୍ ତାହାର ସମସ୍ତ ୟୁଜର୍ମାନଙ୍କୁ ଦେଇଥାଏ। ଠିକ୍ ସେମିତି ଆଜି ଆପଣଙ୍କ ପାଇଁ ଆଉ ଏକ ଖୁସି ଖବର ନେଇ ଆସି କହିଲେ ଚଳିବ, ଯାହାକି ଯଦି ଆପଣ ଜିଓର ପ୍ରାଇମ୍ ମେମ୍ବରସିପ୍ ନେଇଥିବେ ତାହେଲେ ଏହି ଦୁଇଟି ବଡ଼ ଅଫର୍ ଆସିଛି ଯାହାକି ଆପଣମାନେ ସେଥିରେ ମଜା ନେଇପାରିବେ। ତ କ'ଣ ସେ ଅଫର୍ ଆସନ୍ତୁ ଦେଖିନେବା ଏହି ପୁରା ଭିଡ଼ିଓରେ। ଏମିତି ଆହୁରି ଭିଡ଼ିଓ ଦେଖିବା ପାଇଁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦେବେ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ କିଛି ବି ଅପଲୋଡ଼୍ କରିବି ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ତ ଆପଣମାନେ ତ ସମସ୍ତେ ଜିଓ ସିମ୍ରେ କଲିଂ କରୁଥିବେ କାହାକୁ ନା କାହାକୁ, ଠିକ୍ ସେଇ କଲିଂକୁ ଲକ୍ଷ୍ୟ କରି ଜିଓ ଅଲରେଡ଼ି ଆପଣଙ୍କ ପାଇଁ ଗୋଟେ ଆପ୍ସ ଲଞ୍ଚ କରିଦେଇଛି ଯାହାର ନାମ ଅଛି ଜିଓ ଗ୍ରୁପ୍ ଟକ୍। ତ ଏବେ ଏବେ ସେ ଅଲରେଡ଼ି ପ୍ଲେ ଷ୍ଟୋର୍ ଆସିଛି, ଆପଣମାନେ ଚାହିଁଲେ ଡାଉନଲୋଡ଼୍ କରି ଦେଖିପାରିବେ। ତ ଅଫିସିଆଲି ଦେଖନ୍ତୁ କୋଳରେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ ଅଫିସିଆଲି ଆପ୍ସଟିଏ। ତ ଏ ଆପ୍ସର କାମ କ'ଣ, ଯାହାକି ଗ୍ରୁପ୍ କଲିଂ। ତ ନର୍ମାଲି ଆମେ କନଫରେନ୍ସ କରୁଛେ, ଜଣେ ଦୁଇ ଜଣଙ୍କୁ କନଫରେନ୍ସ କରି କଥା ହେଇପାରୁଛେ, ବଟ୍ କେତେବେଳେ ହେଉଛି କେତେବେଳେ ହେଉନି। କିନ୍ତୁ ଏଇ ଆପ୍ସ ଜରିଆରେ ଜିଓର ମୁଖ୍ୟ ଲକ୍ଷ୍ୟ କି ଆମେ ଗୋଟେ ଗ୍ରୁପ୍ ଭଳି କରିନେବା ଯେଉଁଟାରେ କି 10 ଜଣ ମେମ୍ବର୍ସ ରହିପାରିବେ। ଯେମିତି ଆମେ ହ୍ୱାଟ୍ସଆପ୍ରେ ଗ୍ରୁପ୍ ବନାଉଛେ ସେମିତି ଗ୍ରୁପ୍ କରିବେ, ବାସ୍ କଲିଂ କରିଦେବେ, ଏକା ସାଙ୍ଗରେ ଆମେ 10 ଜଣ ମିଶିକି ମଧ୍ୟ କଲିଂରେ ମଜା ନେଇପାରିବା, କଥା ହେଇପାରିବା, ଯାହାକି ଗ୍ରୁପ୍ ଜରିଆରେ ଆପଣ ଜିଓ ଗ୍ରୁପ୍ ଟକ୍। ତ ଏମିତି ଆପଣ ଆପ୍ସ ଡାଉନଲୋଡ଼୍ କରିବେ, ତ ଆପଣ ନର୍ମାଲି ଯେମିତି ଯେଉଁ ଗ୍ରୁପ୍କୁ ଚାହୁଁଥିବେ ସିଲେକ୍ଟ କରିବା ପାଇଁ ସେ ମେମ୍ବର୍ସମାନଙ୍କୁ ସିଲେକ୍ଟ କରିନେବେ, 10 ଜଣ ଲେଖାଏଁ ଆପଣ ସିଲେକ୍ଟ କରିପାରିବେ, ଯାହାଫଳରେ ଆମେ ଗ୍ରୁପ୍ କଲିଂ କରିପାରିବା, ଜବରଦସ୍ତ ମଜା ନେଇପାରିବେ, ସେଥିପାଇଁ ଜିଓ ଗ୍ରୁପ୍ ଟକ୍ ନାମର ଗୋଟେ ଆପ୍ସ ଲଞ୍ଚ ହେଇଛି। ତାପରେ ସେକେଣ୍ଡରେ ମଧ୍ୟ ସେମ୍ ଟୁ ସେମ୍ ଜିଓ ଆଉ ଏକ ଆପ୍ସ ଲଞ୍ଚ କରିଦେଇଛି ଯାହାର ନାମ ଅଛି ଜିଓ ମିଟ୍। ସେ ବି ମଧ୍ୟ ଦେଖିପାରୁଥିବେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍, ଇଏ ବି ଅଫିସିଆଲି, ଏମିତି କୌଣସି ଫେକ୍ ନୁହେଁ କି ଜିଓ ନାମରେ ଅଲଗା କେହି ଲୋକ ବନାଇଥିବେ, ସେମିତି ବିଲକୁଲ ନୁହେଁ, ଜିଓ ମିଟ୍। ତ ଏ ଆପ୍ସର ଖାସିୟତ କ'ଣ, ଆମେ HD ଭିଡ଼ିଓ କଲିଂ କରିପାରିବା, ସେ ବି କନଫରେନ୍ସ ମାଧ୍ୟମରେ। ନର୍ମାଲି ଆମେ ହ୍ୱାଟ୍ସଆପ୍ରେ କଲ୍ କରୁଛେ, ହ୍ୱାଟ୍ସଆପ୍ରେ ତ ଗ୍ରୁପ୍ କଲିଂ ଆସିଯାଇଛି ଠିକ୍ ଅଛି, କିନ୍ତୁ ସେଇଟା ବି ସେତେ ହ୍ୱାଟ୍ସଆପ୍ ମାଧ୍ୟମରେ ଏତେ କ୍ଲାରିଟି ଆସିପାରେନି, ବହୁତରୁ ବହୁତ ହାଇ କ୍ୱାଲିଟି ତାକୁ ନେଟ୍ ଦରକାର ହେଉଛି। କିନ୍ତୁ ଏଇ ଆପ୍ସ ଜରିଆରେ ଯଦି ଆପଣ ଏଇ ଜିଓ ମିଟ୍ ଆପ୍ସକୁ ଡାଉନଲୋଡ଼୍ କରୁଛନ୍ତି, ଗ୍ରୁପ୍ରେ ମଧ୍ୟ ଆପଣ ଯେତେ ଜଣ ଚାହିଁବେ ସେତେ ଜଣ ସିଲେକ୍ଟ କରିକି ଗ୍ରୁପ୍ରେ କଲିଂ କରିପାରିବେ, ଏମିତିକି ଚାଟିଂ କରିପାରିବେ, ବହୁତ ସାରା ମଧ୍ୟ ମଜା ନେଇପାରିବେ ଭିଡ଼ିଓ କଲିଂ HD କ୍ଲାରିଟିର। ତ ଏଇ ଦୁଇଟି ଆପ୍ସ ଅଲରେଡ଼ି ଜିଓ ଲଞ୍ଚ କରିଦେଇଛି, ଯଦି ଆପଣ ଜିଓ ତ ପ୍ରାଇମ୍ ମେମ୍ବରସିପ୍ ସମସ୍ତେ ନେଇଛନ୍ତି, ଯାହା ଜରିଆରେ ଆମେ ଏଇ ଆପ୍ସ ଗୁଡ଼ାକର ମଜା ନେଇପାରିବା। ତ ମୋତେ ଗୋଟେ ନିହାତି କମେଣ୍ଟ କରି ଜଣାଇଦେବେ, ଆପଣ ଯେଉଁ ଜିଓ ୟୁଜ୍ କରୁଛନ୍ତି ଆପଣ କେତେ ଟଙ୍କା ଲେଖାଏଁ ରିଚାର୍ଜ ମାରୁଛନ୍ତି, 300 ସେ 198 ଯେତେ ଟଙ୍କା ବି ରିଚାର୍ଜ ମାରୁଛନ୍ତି ମୋତେ ପ୍ଲିଜ୍ ଗୋଟେ କମେଣ୍ଟ କରି ଜଣାନ୍ତୁ। ତା ସହିତ ଏଇ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ସବସ୍କ୍ରାଇବ୍ ତ କରିନାହାନ୍ତି ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ, ଏମିତି ଡେଲି ଡେଲି ନୂଆ ନୂଆ ବଢ଼ିଆ ବଢ଼ିଆ ଭିଡ଼ିଓ ଦେଖିବା ପାଇଁ। ତ ଫ୍ରେଣ୍ଡସ୍, ବାଏ।